Hi friends, today we will discuss about status bar, scroll bar, and menu bar. Okay, let's start it. Status bar कौन कहूची? A status bar is a horizontal window at the bottom of a parent window in which an application can display various kinds of status information. तमें से कौन कहूची? हम फास्ट जानिबा जे पेरेंट विंडो एट पेरेंट विंडोटा कोटा आमे एबे जो डॉक्यूमेंट आमे ଏଠି ଦେଖୁଛେ ଉପର ଏଇ ମଝିରେ ଏଇ ପେଜଟା ହେଲା ଏଇଟା ହେଲା ପେରେଣ୍ଟ ୱିଣ୍ଡୋ। ତ ଆର ତଳେ ପେରେଣ୍ଟ ୱିଣ୍ଡୋର ତଳେ ଯୋଉଟା ଥିବ ବ୍ଲୁ କଲରର ଯୋଉଟା ଗୋଟେ ୱିଣ୍ଡୋ ଦେଖୁଛି ଏଇଟା ଆମେ କହିବା ଷ୍ଟାଟସ୍ ବାର୍। ଗୋଟେ ବାରଟା ଏଇଟା ଆମେ କହିବା ଷ୍ଟାଟସ୍ ବାର୍ ହେଲା। ଷ୍ଟାଟସ୍ ବାରର କାମ କ'ଣ ହେଲା? ଷ୍ଟାଟସ୍ ବାରର କାମ ହେଲା ସେ ପେରେଣ୍ଟ ୱିଣ୍ଡୋର କିଛି ଏକ୍ସଟ୍ରା ଫିଚର ଏଠି ସେ ଦେଖେଇବ। ତାମାନେ କ'ଣ? ଏଠି ପେଜ୍ ଦେଖଉଛି କେତେଟା ପେଜ୍ ଆମେ କ୍ରିଏଟ୍ କରିଛେ, ଆମେ ଏବେ କେତେ ନମ୍ବର ପେଜ୍ ଉପରେ କାମ କରୁଛେ, ଆଉ ଟୋଟାଲ ଆମେ କେତେଟା ୱାର୍ଡ ଆମେ ଲେଖିଛେ, ତା ଭିତରୁ ଆମେ କେତେଟା ୱାର୍ଡକୁ ମୁଁ ଏବେ ଧରନ୍ତୁ ସିଲେକ୍ଟ କରୁଛି କିଛି ୱାର୍ଡ, ତ ସେ ସେଠି ଦେଖେଇଦେବ ଆମେ କେତେଟା ୱାର୍ଡ ସିଲେକ୍ଟ କରିଛେ। ଦେଖ 383ରୁ ମୁଁ ଦୁଇଟା ୱାର୍ଡକୁ ମୁଁ 383ଟା ୱାର୍ଡ ଲେଖିଛି, ସେଥିରୁ ଦୁଇଟା ୱାର୍ଡକୁ ମୁଁ ସିଲେକ୍ଟ କରିଛି, ତ ସେଇଟା ସେ ଦେଖେଇ ଦଉଛି। ଏପଟେ ତାର ରହିଲା ଜୁମ୍ ପାଇଁ ଅପସନ୍ ରହିଲା, ଏପଟେ ପ୍ରିଣ୍ଟ ଲେଆଉଟ୍ ପାଇଁ ଅପସନ୍ ରହିଲା, ତ ଆମେ ଏଠି ସବୁ କିଛି ପାଇପାରିବା ହେଲା। ସେ କଥା ସେ କହୁଛି ଦ ଷ୍ଟାଟସ୍ ବାର୍ କ୍ୟାନ୍ ବି ଡିଭାଇଡେଡ୍ ଇଣ୍ଟୁ ପାର୍ଟସ୍ ଅଫ୍ ଡିସପ୍ଲେ ମୋର୍ ଦେନ୍ ୱାନ୍ ଟାଇପ୍ ଅଫ୍ ଇନଫର୍ମେସନ୍। ସେ କ'ଣ କହୁଛି ନା ଷ୍ଟାଟସ୍ ବାର୍ मोर देन वन टाइप ऑफ इनफॉरमेशन पेरेंट विंडोर से हमको दे पारुछ। नेक्स्ट कौन आसला ना स्क्रॉल बार। स्क्रॉल बार कौन कहूँ? स्क्रॉल बार जनरली आम यूज करूँ कौन पे ना जदि आम बहुत गुड़ाए पेज आम क्रिएट कर देचु, तो आम तो एकाथरे से पेज को देखिपारे, तो से आमको स्क्रॉल करा पड़ो, तो अप डाउन होगा पड़ो। फास्ट पेज रे अच्छी नेक्स्ट पेज पे केमती स्क्रॉल बार माध्यम आम सेटा स्क्रॉल कर पारिया फास्ट पेज रु लास्ट पेज जोटी चाहिए सेठी जाई परिया, जोटा कि अप डाउन। गोटे है अप डाउन स्क्रॉल बार, आ गोटे लेफ्ट राइट स्क्रॉल बार है। लेफ्ट राइट स्क्रॉल बार ये तले आसो, स्टेटस बार ऊपर आसो है। से कथा से कहूँ स्क्रॉल बार इज टू एनाबल द यूजर टू जनरेट स्क्रॉलिंग रिक्वेस्ट फॉर व्यूइंग द एंटायर कंटेंट ऑफ द क्लाइंट एरिया। क्लाइंट एरिया रे थिबा जेते कंटेंट अछि सब कंटेंट को देखिया पे हमें स्क्रॉल बार को यूज करू। स्क्रॉल बार appears on the side or bottom of a window। स्क्रॉल बार कोठी थाए ना साइड नले बॉटम, साइड नले तळे थाए। तो तार फीचर गुडा कौन है? स्क्रॉल अप, स्क्रॉल डाउन, स्क्रॉल लेफ्ट, स्क्रॉल राइट है। तो नेक्स्ट कौन अच्छी? नेक्स्ट अच्छी मेनू बार है। तो मेनू बार कौन कहूँ? मेनू बार इज डायरेक्टली बिलो द टाइटल बार एंड इट डिस्प्लेज द मेनू लाइक एडिट व्यू इंसर्ट फॉर्मेट एटसेट्रा। तो से कौन कहूँ मेनू बारटा टाइटल बार ठीक तले थाए। यहाँ टाइटल बार जो रेड कलर ऊपर अच्छी टाइटल बार, तार ठीक तले होम, इंसर्ट, डिजाइन, पेज लेआउट यहाँ तार मेनू बार। मेनू बार डिफरेंट डिफरेंट मेनू अच्छी। मेनू पर क्लिक कले जो ऑप्शन गुड़ा देखो से ऑप्शन को आम कौन कहू ना डायलॉग बॉक्स है। कौन ना डिफरेंट डिफरेंट डायलॉग्स आम ये अच्छी ना गोटे पॉइंट आम रही डायलॉग बॉक्स। डायलॉग बॉक्स गोटे जानते जोटा मेनू बार मेनू पर क्लिक कले हमको जो ऑप्शन गुड़ा देखा आम से कौन कहू ना डायलॉग बॉक्स। गोटे गोटे डायलॉग बॉक्स से मेनू गोटे गोटे डायलॉग बॉक्स है। तो चलतु आज आम से मेनू मेनू बार उपर किसी देखा आम होम मेनू रो केवल फंट को आज देखा। फंट रे जी ऑप्शन अच्छे ये ऑप्शन गुड़ा आज आम देखा। चलतु फास्ट केमी गोटे वर्ड फाइल केमी क्रिएट करा केमती न्यू पेज गोटे ओपन करा एंड देन किसी कंटेंट आम नवा कंटेंट नहीं फंट सब आम यूज कर। ओके फास्ट आम कौटी जी ना स्टार्ट स्टार्ट मेनू को जी स्टार्ट मेनू गला ऑल प्रोग्राम को आसले ऑल प्रोग्राम रो आम एम एस ऑफिस को जी माइक्रोसॉफ्ट ऑफिस को आसले माइक्रोसॉफ्ट ऑफिस रे एम एस वर्ड जो एम एस वर्ड थी आम ओपन कर एम एस वर्ड अच्छी क्लिक कले एमती आसला बहुत गुड़ाए पेज आसो। आम नवा कौनटा आम नवा फास्ट ब्लांक डॉक्यूमेंट नवा ब्लांक डॉक्यूमेंट पर क्लिक कले ब्लांक डॉक्यूमेंट गोटे ओपन है। देन आम किसी कंटेंट नवा कंटेंट गूगल रे कंटेंट किसी कॉपी कर नवा कंटेंट ये आसीगला ये कंटेंट नौ पेस्ट करदेली। देन गोटे हेडिंग करुच्ची
कंटेंट बोली गोटे हेडिंग करली मते फास्ट एठी एबे आमे मॉडिफाई करबा ହେଲା फास्ट मते कोन करबार अछि कंटेंट रो साइज बढ़ेबार अछि स्टाइल चेंज करबार अछि ताको अंडरलाइन करबार अछि बोल्ड करबार अछि ताको कलर तार चेंज करबार अछि एवं एटा सब स्मॉल रे अछि कंटेंटटा स्मॉल रे अछि ताको सब कैपिटल करबार अछि चलନ୍ତୁ ଦେଖିବା केमिति ଆମେ याको करि परिबा ହେଲା ମୁଁ कंटेंट को फास्ट सिलेक्ट करली सिलेक्ट कला ପରେ କ'ଣ କରିବି ମୋତେ ତାର ସାଇଜ୍‌ଟି ବଢ଼େଇବାକୁ ଅଛି। ତ ସାଇଜ୍ ବଢ଼େଇବା ପାଇଁ ଏଠି ଦୁଇଟା ଅପସନ୍ ଅଛି ହେଲା ସାଇଜ୍ ବଢ଼େଇବା ପାଇଁ ସାଇଜ୍ କମେଇବା ପାଇଁ ମଧ୍ୟ। ତ ସାଇଜ୍ କେମିତି ବଢ଼େଇବା ଏଠି ଆମେ ଆସିଲେ ସାଇଜ୍‌କୁ ଆସିଲା ପରେ ଆମେ ଏଠି ବଢ଼େଇ ପାରିଲେ ନହେଲେ ଦେଖ ଏଠି ଗୋଟେ କ୍ୟାପିଟାଲ୍ ଏ ଅଛି ଆସିଲା ନା ଇନକ୍ରିଜ୍ ଫଣ୍ଟ ସାଇଜ୍ ତ ଏଠି ମଧ୍ୟ ବଢ଼େଇ ହେବ। ଦେଖ ମୁଁ ସେଠି ଯେତେ ଥର କ୍ଲିକ୍ କରିବି ତାର ସାଇଜ୍ ସେତେ ବଢ଼ିବ। ତା ଲେଫ୍ଟ ସାଇଡ୍ ତା ସାଇଡ୍‌କୁ ଅଛି ଗୋଟେ ସ୍ମଲ୍ ଏ ତ ସେଠି କ୍ଲିକ୍ କଲେ ସାଇଜ୍ ସେତେ ଛୋଟ ହେବ ହେଲା ହେଇଗଲା ଦେନ୍ ନେକ୍ସଟ୍ ଆମେ ଯିବା କ'ଣ କରିବା ତାର ଷ୍ଟାଇଲ୍ ଚେଞ୍ଜ କରିବା ଆମେ ଗୋଟେ ନେଲେ କ'ଣ ଟାଇମ୍ ନ୍ୟୁମେନ୍ ରୋମାନ ନେଲେ ହେଲା ନେକ୍ସଟ୍ ମୁଁ ଆକୁ କ'ଣ କରିବି ମୋର ଏଇଟା ସବୁ ଗୁଡ଼ାକ ସ୍ମଲ୍ ଲେଟର୍ ଅଛି ମୁଁ ଆକୁ ସବୁ କ୍ୟାପିଟାଲ୍ ଲେଟର୍ କରିବା ପାଇଁ ଚାହୁଁଛି କେମିତି କରିବି ଦେଖ ଏଠି କ୍ୟାପିଟାଲ୍ ଏ ସ୍ମଲ୍ ଏ ଗୋଟେ ଅଛି ଯୋଡ଼ିକି ଅଛି ଚେଞ୍ଜ ଦ ସିଲେକ୍ଟେଡ୍ ଇନ୍ ଟେକ୍ସଟ୍ ଟୁ ଅପର୍ କେସ୍ ଲୋୟର୍ କେସ୍ ଅର୍ ଅଦର୍ କମନ୍ କ୍ୟାପିଟାଲାଇଜେସନ୍ ସେ କହୁଛି ଯେ ଚେଞ୍ଜ କେସ୍‌ରେ ଆମେ କ'ଣ କରିପାରିବା ନା ଟେକ୍ସଟକୁ ଆମେ ଅପର୍ କେସ୍‌ରେ କନଭର୍ଟ କରିପାରିବା ଲୋୟର୍ କେସ୍‌ରେ କନଭର୍ଟ କରିପାରିବା ଏବଂ ଡିଫରେଣ୍ଟ କେସ୍ ଅଛି ଯେମିତିକି ଫାର୍ଷ୍ଟ ଲେଟର୍ କ୍ୟାପିଟାଲ୍ ଫାର୍ଷ୍ଟ ଲେଟର୍ ସ୍ମଲ୍ ବାକି ସବୁ କ୍ୟାପିଟାଲ୍ ସେମିତି ଆମେ ତାକୁ ସବୁ କନଭର୍ଟ କରିପାରିବା ଚାଲନ୍ତୁ ଦେଖିବା ଦେଖ ଅପର୍ କେସ୍ ଉପରେ କ୍ଲିକ୍ କଲେ ସବୁ ଆମର କ୍ୟାପିଟାଲ୍ ହେଇଗଲା ଦେନ୍ ମୁଁ ଯଦି ଲୋୟର୍ କେସ୍‌ରେ କ୍ଲିକ୍ କରିବି ସବୁ ପୁଣି ସ୍ମଲ୍ ହେଇଗଲା ତ ମୁଁ ଯଦି ଚାହିଁବି ଯେ ଫାର୍ଷ୍ଟ ଲେଟର୍‌ଟା କେବଳ ଫାର୍ଷ୍ଟ ଲେଟର୍‌ଟା କ'ଣ ହବ ନା କ୍ୟାପିଟାଲ୍ ହବ ତ ମୁଁ ସେଟା କ'ଣ କରିବି କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ ଦେଖ ଫାର୍ଷ୍ଟ ଆସିଲା କ୍ୟାପିଟାଲ୍ ଦେନ୍ ସବୁ କିଛି ସ୍ମଲ୍ ଯଦି ମୁଁ ଚାହିଁବି ଯେ ଫାର୍ଷ୍ଟଟା ସ୍ମଲ୍ ନେକ୍ସଟ୍ ସବୁ କ୍ୟାପିଟାଲ୍ ଦେଖ ଫାର୍ଷ୍ଟ ସ୍ମଲ୍ ଆସିଲା ନେକ୍ସଟ୍ ସବୁ କ୍ୟାପିଟାଲ୍ ତ ମୋତେ ଏଗୁଡ଼ା କିଛି କରିବାର ନାହିଁ ମୋତେ କ'ଣ କରିବାର ଅଛି ସବୁ କିଛି ଅପର୍ କେସ୍‌ରେ ରଖିବାର ଅଛି ତ ଅପର୍ କେସ୍ ମୁଁ ରଖିଦେଲି ହେଲା ନେକ୍ସଟ୍ ମୋତେ କ'ଣ କରିବାର ଅଛି ନା ମୋତେ ଏଟାକୁ ମଝିକୁ ଆଣିବାର ଅଛି ହେଲା ସେଣ୍ଟର୍‌ରେ ନାହିଁ ଏଟା ସାଇଡ୍‌ରେ ଅଛି ତ ମୋତେ ସେଣ୍ଟର୍‌କୁ ଆଣିବାର ଅଛି ଏବେ ମୁଁ ସେଣ୍ଟର୍‌କୁ ସ୍ପେସ୍ ମାରିକି ସ୍ପେସ୍ କ୍ଲିକ୍ କରିକି ନେଇପାରିବି ସ୍ପେସ୍‌ରେ ନହେଲେ ଆହୁରି ଅପସନ୍ ଅଛି ପାରାଗ୍ରାଫ୍ ଯେତେବେଳେ ପଢ଼ିବା ପାରାଗ୍ରାଫ୍‌ରେ କେମିତି ସେଣ୍ଟର୍‌କୁ ଆସିବ କେମିତି ଲେଫ୍ଟ ରହିବ ରାଇଟ୍ ରହିବ ବୁଲେଟ୍ ପଏଣ୍ଟ ସବୁ କିଛି ଆମେ ସେଥିରେ ପଢ଼ିବା ହେଲା ତ ମୁଁ ଏବେ ତାକୁ ସେଣ୍ଟର୍‌କୁ ନେଇ ଆସିଲି ସେଣ୍ଟର୍‌କୁ ନେଇ ଆସିଲା ପରେ ପୁଣି ଥରେ ସିଲେକ୍ଟ କରିବି ସିଲେକ୍ଟ କଲା ପରେ ମୁଁ ତାକୁ ବୋଲ୍ଡ ବିରେ କ୍ଲିକ୍ କଲେ ବୋଲ୍ଡ ଆସିବ ହେଲା ସବୁଥିର ସର୍ଟକଟ୍ କି ଅଛି ମୁଁ ସର୍ଟକଟ୍ କିର ଗୋଟେ ଲିଷ୍ଟ ଦେବି ସେଥିରେ ସବୁକିଛି ସର୍ଟକଟ୍ କି ପାଇପାରିବ ତ ବି ଉପରେ କ୍ଲିକ୍ କଲେ ବୋଲ୍ଡ ହେଲା ଆଇରେ କ୍ଲିକ୍ କଲେ ଇଟାଲିକ୍ ହେବ ମୋତେ ଏଥିରେ ଇଟାଲିକ୍ ଦରକାର ନାହିଁ ଆଉ ଅଣ୍ଡରଲାଇନ୍ ୟୁରେ କ୍ଲିକ୍ କଲେ କ'ଣ ହେବ ନା ଡିଫରେଣ୍ଟ ଅଣ୍ଡରଲାଇନ୍ ଆସିବ ଆମେ ଚାହିଁବା ଯଦି କଲର୍ ଦେଇପାରିବା ଗ୍ରାଡ଼ିଏଣ୍ଟ ବି ବହୁତ ଗୁଡ଼ାଏ ଅଛି ଗ୍ରାଡ଼ିଏଣ୍ଟ ବି ଆମେ ଦେଇପାରିବା ତ ମୁଁ କିଛି କଲର୍ ନେଉନାହିଁ ମୁଁ କେବଳ ସିମ୍ପଲ୍ ଗୋଟେ ଅଣ୍ଡରଲାଇନ୍ ନେଉଛି ହେଲା ଦେନ୍ ଆସିଲା କ'ଣ ଦେଖ ତା ସାଇଡ୍‌ରେ ଅଛି ଗୋଟେ ABC ଉପରେ ଗାର ପଡ଼ିଛି ଏଟା ହେଲା ଷ୍ଟ୍ରାଇକ୍ ଥ୍ରୋ ମାନେ କ'ଣ ନା କୌଣସି ଗୋଟେ ଲେଟର୍‌କୁ ଗୋଟେ ୱାର୍ଡ ଉପରେ ଗୋଟେ ଗାର ଆମେ ଟାଣିବା ଏଇଟା ଗୋଟେ କୁହାଯାଏ ଯେ ଷ୍ଟ୍ରାଇକ୍ ଥ୍ରୋ ତାକୁ ଷ୍ଟ୍ରାଇକ୍ ଥ୍ରୋ ବୋଲି କୁହାଯାଏ ଯଦି ସେମିତି କରିବାର ଥିବ ତାହେଲେ ଯେମିତି ଗୋଟେ ଡଲାର ସିମ୍ବଲ୍ ଉପରେ ଗୋଟେ ଗାର ଆସେ ଏମିତି ଆସେ ତ ତା ପାଇଁ ଆମେ ଷ୍ଟ୍ରାଇକ୍ ଥ୍ରୋକୁ ଆମେ ୟୁଜ୍ କରିପାରିବା ଏଟା ମୋର ଏବେ କିଛି ଦରକାର ନାହିଁ ଦେନ୍ ନେକ୍ସଟ୍ ଆସିଲା କ'ଣ ନେକ୍ସଟ୍ ଆମେ ଯିବା କଲର୍ ଦେଖ ଏଠି ଯୋଉଟା ଏ ତଳେ କଲର୍ ଆସୁଛି ଏଟା ହେଲା ଫଣ୍ଟ କଲର୍ ମାନେ ଆମର ଟେକ୍ସଟ୍‌ର କଲର୍‌ଟା ଚେଞ୍ଜ ହେଇଯିବ ତ ଚାଲନ୍ତୁ ଆମେ ଟେକ୍ସଟ୍‌ର କଲର୍ ରଖିଦେବା ରେଡ୍ ରଖିବା ହେଲା ମୋର ଏଠି ଅଣ୍ଡରଲାଇନ୍ ମଧ୍ୟ ରେଡ୍ ଆସିଯାଉଛି ମୁଁ ତ ଅଣ୍ଡରଲାଇନ୍‌ର କଲର୍‌ଟା ମୁଁ ଚେଞ୍ଜ କରୁଛି ଅଣ୍ଡରଲାଇନ୍ କଲର୍ ୟୁକୁ ଯିବା ଏଠି ଅଣ୍ଡରଲାଇନ୍‌ର କଲର୍ ଆମେ କିଛି ଅଲଗା ଦେଇଦେବା ହେଲା ମୁଁ ଦେଇଦେଲି ବ୍ଲୁ ଦେଇଦେଲି ଠିକ୍ ଅଛି ଦେନ୍ କ'ଣ ହେଲା ନା ମୋତେ ଆକୁ କିଛି ସ୍ୟାଡୋ ଇଫେକ୍ଟ କିଛି ଦେବାର ଥିଲା ଏଇଟା ହେଲା ଟେକ୍ସଟ୍ ଇଫେକ୍ଟ ଆଣ୍ଡ ଟାଇପୋଗ୍ରାଫି ତ ଏଥିରେ କ'ଣ ହେବ ନା ସ୍ୟାଡୋ ଇଫେକ୍ଟ ଆମେ କିଛି ଦେଇପାରିବା ଯେମିତି ଦେଖ ଏର ତଳେ ଗୋଟେ ଛାଇ ପରି ଆସୁଛି ସ୍ୟାଡୋ ଆସୁଛି ଗୋଟେ ଏ ସ୍ୟାଡୋ ବି ଏଠି ଦେଇହେବ ହେଲେ ତଳେ ଅଛି ଦେଖ ସ୍ୟାଡୋ ହେଲା ଏଠି ବି ସ୍ୟାଡୋ ଦେଇହେବ ନହେଲେ ରିଫ୍ଲେକ୍ସନ୍ ଗ୍ଲୋ ଡିଫରେଣ୍ଟ ଷ୍ଟାଇଲ୍ ସବୁ ଅଛି ସ୍ୟାଡୋ ପାଇଁ ଡିଫରେଣ୍ଟ ଅଛି ତ ଆମେ ଯାହା ବି ଦେଇପାରିବା ମୁଁ ଧର ନେଲି ଏଇଟା ସ୍ୟାଡୋ ନେଲି
ସେଠୁ ନେଲା ପରେ ମୋତେ କିଛି ଚେଞ୍ଜ କରିବାର ଅଛି। ସେଥିରେ ଧର ମୁଁ କିଛି ତାର ଆଉଟଲାଇନ୍ କଲର୍ କିଛି ଦେବା ପାଇଁ ଚାହିଁବି। ଦେଖ ଆଉଟଲାଇନ୍ କଲର୍ କେମିତି ଆସୁଛି ହେଲା। ଗୋଟେ ଟେକ୍ସଟର କଲର୍ ଆସିବ, ଗୋଟେ ଆଉଟଲାଇନ୍ କଲର୍ ଆସିବ। ଟେକ୍ସଟ କଲର୍ ଆମେ କୋଉଠି ଏଠି ଏରେ ଯୋଉଟା ଅଛି ଫଣ୍ଟ କଲର୍, ସେ ଫଣ୍ଟ କଲର୍‌ରେ ଆମେ ତା ଟେକ୍ସଟର କଲର୍ ନେଇପାରିବା। ଆଉଟଲାଇନ୍ କଲର୍‌ଟା ଆମେ କୋଉଠି ନେଇପାରିବା? ଆମେ ଏଠି ଆସିବା ସ୍ୟାଡୋକୁ ଆସିବା। ସ୍ୟାଡୋରେ ଆସିଲେ ଆଉଟଲାଇନ୍ କଲର୍‌ରେ ଆମେ ଯାହା ବି ଚାହିଁବା ନେଇପାରିବା ହେଲା। ମୁଁ ଏଇଟା ନେଇନେଲି। ଏତିକି ଯାଏଁ ହେଇଗଲା। ତ ନେକ୍ସଟ ଆମେ ଆସିବା କ'ଣ କରିବା ନା ଆମେ ଧର କିଛି ଇଟାଲିକ୍ କରିବା। ଯେମିତିକି ଏଠି ଆସିଲା ଇଣ୍ଟରନେଟରୁ ଫିଜିକାଲ୍ ଆର୍ଟ ଏତିକି ପର୍ଯ୍ୟନ୍ତ ମୁଁ ଚାହୁଁଛି ୟାକୁ ଟିକେ ହାଇଲାଇଟ୍ କରିବା ପାଇଁ ହେଲା। ତ ହାଇଲାଇଟ୍ କରିବା ପାଇଁ ହେଲେ ଇଟାଲିକ୍ ନେଲି, ବୋଲ୍ଡ କରିଦେଲି। ବୋଲ୍ଡ କଲା ପରେ ଆମେ ଯେମିତି ଗୋଟେ ହାଇଲାଇଟର ୟୁଜ୍ କରୁ। ଆମେ କୌଣସି ବହି ପଢ଼ିଲା ବେଳେ ଆମେ ଗୋଟେ ହାଇଲାଇଟର ୟୁଜ୍ କରୁ ଯୋଉଟାକି ଡିଫରେଣ୍ଟ କଲରର ଥାଏ। ତ ସେମିତି ଏଠି ମଧ୍ୟ ଗୋଟେ ହାଇଲାଇଟର ଅଛି। ଏଇଟା ଏବି ଉପରେ ଯୋଉଟା ପେନସିଲ ଟାଇପର ଅଛି ସେଇଟା ହେଲା ଗୋଟେ ହାଇଲାଇଟର ହେଲା। ଆମେ ତାକୁ ଯେମିତି ଚାହିଁବା ଆମେ ତାକୁ ଯୋଉ କଲର ଚାହିଁବା ସେଇ କଲରରେ ଆମେ ହାଇଲାଇଟ୍ କରିପାରିବା। ଦେଖ ଏଇଟା ତାର ସେଇଟା ଗୋଟେ ହାଇଲାଇଟ୍ ହେଇଗଲା ଯେ ହଁ ଏଇଟା ଡିଫରେଣ୍ଟ ଦେଖାଗଲା ହେଲା। ତ ନେକ୍ସଟ ଆସିଲା କ'ଣ? ଏଠି ତ କିଛି ନମ୍ବର ନାହିଁ। ମୁଁ ଗୋଟେ ନଉଛି ଆମେ ଏଠି କିଛି ମ୍ୟାଥମେଟିକାଲ ପାଇଁ କିଛି ଟ୍ରାଏ କରିବା। ଯେମିତି ଏକ୍ସ ର ପାୱାର ହେଲା, ମାନେ ଏକ୍ସ ର ସ୍କୋୟାର ଆଉ ଏକ୍ସ ର କୋଉଟା ସବସ୍କ୍ରିପ୍ଟ ସୁପରସ୍କ୍ରିପ୍ଟ ଏଗୁଡ଼ା ସବୁ ଆମେ ତାକୁ ୟୁଜ୍ କରିପାରିବା। କେମିତି ନା ଏକ୍ସ ଗୋଟେ ଏକ୍ସ ନେଲି, ଏକ୍ସ ନୁହଁ ଯାହାର ବି ଆମେ ସବସ୍କ୍ରିପ୍ଟ ଚାହିଁବା ସବସ୍କ୍ରିପ୍ଟ ନେଇପାରିବା, ଯାହାର ସୁପରସ୍କ୍ରିପ୍ଟ ଚାହିଁବା ସୁପରସ୍କ୍ରିପ୍ଟ ବି ନେଇପାରିବା ହେଲା। ମୁଁ ଧର ଏକ୍ସ ଉପରେ କ୍ଲିକ୍ କଲି, ଏକ୍ସ ନେଲି, ଏକ୍ସ ପରେ ଯିମି ସବସ୍କ୍ରିପ୍ଟକୁ ଯିମି। ସବସ୍କ୍ରିପ୍ଟରେ କ୍ଲିକ୍ କଲା ପରେ ମୁଁ ଧର 2 ନେଲି, 2 ନେଲେ ଦେଖ ଏକ୍ସ ର ତଳେ ଆସିଗଲା 2 ସବସ୍କ୍ରିପ୍ଟ ଆସିଗଲା। ଦେନ୍ ମୁଁ ସେମିତି ଯଦି ଚାହିଁବି ଯେ କ'ଣ କରିବି ନା ଏକ୍ସ ନେଲି ବା ୱାଇ ନେଲି, ୱାଇର ସୁପରସ୍କ୍ରିପ୍ଟ ନେବି। ସୁପରସ୍କ୍ରିପ୍ଟ ପାଇଁ ଏପଟେ ଆସିଲା ସୁପରସ୍କ୍ରିପ୍ଟ ଆସୁଛି ହେଲା। ସୁପରସ୍କ୍ରିପ୍ଟ କ୍ଲିକ୍ କଲି, କ୍ଲିକ୍ କଲା ପରେ ଏମିତି ଗୋଟେ ନମ୍ବର ନେଲି, ତ ୱାଇର ସ୍କୋୟାର ହେଇଗଲା ବା ସୁପରସ୍କ୍ରିପ୍ଟ ହେଇଗଲା ହେଲା। ଏଇଟା ଜଣାପଡ଼ିଲା। ନେକ୍ସଟ ଆଉ ଗୋଟେ ରହିଗଲା କ'ଣ ଏଇଟା ନା କ୍ଲିୟର ଅଲ୍ ଫର୍ମାଟିଂ। କ୍ଲିୟର ଅଲ୍ ଫର୍ମାଟିଂ ମାନେ ମୁଁ ଏଇଟା ସିଲେକ୍ଟ କଲି, କ୍ଲିୟର ଅଲ୍ ଫର୍ମାଟିଂ ମାରିଲି, ତ ସେ ଫାଷ୍ଟ ଯାହା ଥିଲା ସେମ୍ ହେଇଗଲା, ସବୁ କିଛି ଚାଲିଗଲା ହେଲା। ତ ଆଜି ଫଣ୍ଟ ହେଇଗଲା। ଫଣ୍ଟରେ ଏତିକି ରହିଲା କ'ଣ ନା ଆମେ ସାଇଜ୍ ଚେଞ୍ଜ କରିପାରିବା। ଏଠୁ ବି ଏଠି ସାଇଜ୍ ଚେଞ୍ଜ କରିପାରିବା ବି, ସାଇଡ଼୍‌ରେ ଯୋଉଟା ଏରୁ ବି ସାଇଜ୍ ଚେଞ୍ଜ କରିପାରିବା। ଏଠି ଫଣ୍ଟର ଷ୍ଟାଇଲ ଚେଞ୍ଜ କରିପାରିବା। ଯାହା ବି ଯେ ବହୁତ ପ୍ରକାର ଷ୍ଟାଇଲ ଏଠି ରହୁଛି ଫଣ୍ଟର ଷ୍ଟାଇଲ ହେଲା। ଫଣ୍ଟର ଷ୍ଟାଇଲ ଆମେ ଚେଞ୍ଜ କରିପାରିଲେ, ଦେନ୍ ବୋଲ୍ଡ କରିପାରିଲେ, ଇଟାଲିକ୍ କରିପାରିଲେ, ଅଣ୍ଡରଲାଇନ୍ ଦେଇପାରିଲେ। ଏଇଟା ହେଲା ଆମର ଷ୍ଟ୍ରାଇକ୍ ପଏଣ୍ଟ ବି ଆମେ ଷ୍ଟ୍ରାଇକ୍ ଥ୍ରୋ ବି ଦେଇପାରିଲେ। ଏଠି ସବସ୍କ୍ରିପ୍ଟ ସୁପରସ୍କ୍ରିପ୍ଟ କରିପାରିଲେ, ଦେନ୍ ସେଡ୍ ଇଫେକ୍ଟ ଦେଲେ, ହାଇଲାଇଟ୍ ଦେଲେ, ଫଣ୍ଟ କଲର କଲେ, ତାପରେ ଫାଷ୍ଟ ଲେଟର ସ୍ମଲ୍, ସ୍ମଲ୍ ଆମେ ଆଜି ଏତିକି କିଛି କରିପାରିଲେ ହେଲା। ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଦେଖିବା ପାରାଗ୍ରାଫ ଦେଖିବା, ଆଉ କିଛି ଷ୍ଟାଇଲ ଦେଖିବା। ପାରାଗ୍ରାଫ ଷ୍ଟାଇଲ ହେଲା। ନେକ୍ସଟରେ ଆମେ ହୋମଟା କମ୍ପ୍ଲିଟ୍ କରିଦେବା ନେକ୍ସଟ କ୍ଲାସରେ। ଦେନ୍ ଆମେ ଇନସର୍ଟକୁ ଯିବା। ଏମିତି ଆମେ ଡିଫରେଣ୍ଟ ମେନୁକୁ ଯିବା, ପଢ଼ିବା। ସବୁବେଳେ ଦେଖନ୍ତୁ ଭିଡ଼ିଓ, ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଥ୍ୟାଙ୍କ ୟୁ, ବାଏ।